ଡେଲି ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ମାନସ କୁମାର। ଆପଣ ଦେଖୁଛନ୍ତି ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକ। ଆଜିର ବଡ଼ ଖବର, ପଶୁପାଳକଙ୍କୁ ମିଳିବ 1 ଲକ୍ଷ ଟଙ୍କା, ସରକାର କଲେ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏକ ଖୁସି ଖବର। 2024 ବଜେଟ୍ ଅଧିବେଶନରେ ପଶୁପାଳନ ସହ ଜଡ଼ିତ ଲୋକଙ୍କ ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଗୋପାଳନ କ୍ରେଡ଼ିଟ୍ କାର୍ଡ଼ ଯୋଜନା ଅଧୀନରେ ରାଜ୍ୟ ସରକାର ବିଭିନ୍ନ ଉଦ୍ଦେଶ୍ୟରେ ଋଣ ସୁବିଧା ଯୋଗାଇ ଦେବେ। ଏଥିପାଇଁ ସରକାର 150 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରିଛନ୍ତି। ପଶୁପାଳନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ବିଭିନ୍ନ ଯୋଜନା ବିଭିନ୍ନ ରାଜ୍ୟରେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ କି ଚାଷୀମାନଙ୍କୁ ବେଶ ଫାଇଦା ମିଳୁଛି। ସେହିଭଳି ବର୍ତ୍ତମାନ ଯେଉଁଥିରେ କି ପଶୁମାନଙ୍କ ଆଶ୍ରୟସ୍ଥଳ ନିର୍ମାଣ ପାଇଁ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। ଏଥିପାଇଁ ରାଜ୍ୟର ହଜାର ହଜାର ଗୋରୁପାଳନ ଚାଷ ପାଇଁ ଚାଷୀମାନେ ଉପକୃତ ହେବେ। ଏହି ଯୋଜନା ଅଧୀନରେ ପଶୁମାନଙ୍କ ପାଇଁ ସେଡ୍ ନିର୍ମାଣ, ଯନ୍ତ୍ରପାତି କ୍ରୟ ଏବଂ ଅନ୍ୟାନ୍ୟ ପଶୁପାଳନ କାର୍ଯ୍ୟ ପାଇଁ ଋଣ ସୁବିଧା ବ୍ୟବସ୍ଥା କରାଯାଇଛି।